नमस्कार, लवहित आस्ट्रोलोजी एहि अध्याय को आपण मानक पुणि थे स्वागत करुच्ची मु आनी शतपथी। दर्शक बंधु, आज आम आलोचना करिबा भाग्यर परिवर्तन संपर्क में। कथार कहा जाए बा विश्वास कराए जेतेबेले झियोटिए बाहा हे घर को आसे, जेतेबेले घर को बहुटिए आसे, सेतेबेले से घर रे अनेक किछि परिवर्तन देखा जाय थाए। जो पुओ को झियोटी बाहा हे से पुओर भाग्य रे परिवर्तन देखा जाय थाए, तार भाग्य रे उन्नति हे थाए, तार चाकरी रे पदोन्नति हे थाए, एहा सहित मान सम्मान प्रतिष्ठा सब किछि वृद्धि पाए थाए। सेथिपई से घरर बहु को बा से झियो को समस्ते बहुत भल पांती, पुओ मध्ये ताको बहुत भल पाए थाए। तबे एहा पछरे कोन रहिछि कारण, कौन रही ग्रह नक्षत्र मानकर प्रभाव बा कौ ग्रह नक्षत्र प्रभाव जो झीओ मध्यम पुअर भाग्य परिवर्तन होता है, पुओ मध्यम झीओर भाग्य परिवर्तन होता है। आज ये समस्त दिग उपर आम मैंने आलोचना करवा, यही आलोचन अंशग्रहण करने आज मो सहित उपस्थित अच्छा ज्योतिर्विद प्रज्ञा त्रिपाठी। मैडम, आप कार्यक्रम स्वागत करुच्ची। नमस्कार। जमती कि मानने जोबले पुअर बहुत प्रस्ताव चले बा पुअर बाहागर हो जाए, बहुटे घर को आसे, समस्त कौटना कौट गोटे हिडेन विश थाए, हिडेन इच्छा था जे एथर बहु आसला आम घर उन्नति हम, बहु आसला मो पुअर भाग्य परिवर्तन हम। जो बहु आसला सहित जो लक्ष्मी आसती जो आम रही आसी बहु पुराणा काल कथ मानने प्रवाद रही आटा केते दूर जुक्तियुक्त कौ ग्रहर प्रभाव रोचे? ग्रह मानकर तो प्रभाव अच्छी सहित जुक्तियुक्त भी अच्छी, ता सहित आम भाग्य भी अच्छी। अच्छा। आम सब आम जिते भल होते जिते बोहूटा आसूँ आम बो भल है कि खराब हेले बोह को दोष दवा से आमर भी गोटे भाग्य अच्छी ना नहीं तो तार भी किसी भाग्य सहित संजोग आसूपाई। प्रथम कथा हूँ जिते गोटे बहुत पूर्व गोटे जातक मेलक हो जातक मेलक रु जो दस टी मेलक रहा भितर नवम भावटा को मेलक करती जो दस मेलक रहा भितर नवम गोटे पुअर जातकर नवमाधिपति एवं झीर जातकर नवमाधिपति मित्र अच्छा कि शत्रु अच्छा ये हूँ एक मेलक से हूँ भाग्य कहती। ये गोटे कथा कह कि जिते बड़े महादशा चलुची गोटे समय चलुची से गोटे पुरुष व नारी अनुसार भी तरह भी भाग्यर पर आसूँ। जदि पत्नीर भल समयटा आसूँ तेज तार उन्नति रे भी स्वामी भल ही जा स्वामी भी भल समय स्त्री ग्रह नक्षत्र से प्रथम कथा हूँ जे नवम भावटा को से मेलक हिसाब से जो दस मेलक रु गोटे मेलक नहीं था नवम रेलक नहीं था ये हूँ गोटे पॉजिटिव। जदि दुई जन नवमाधिपति मित्र हेले ये बहुत शुभ होता है जे बहुत पर जदि झीटी जाए होकर रोचे पर उन्नति होगा गोटे केवल स्वामी उन्नति हुए मैडम बहुत समय देखा बंधु बांधव जो सहित रिलेटेड बहुत उन्नति से गोटे कथा कहली कि नवम भाव सहित आउ गोटे कथा हूँ जिते बहुत हूँ सेतेबेले गोटे नारी पई तो गुरुसुधि रहिबा नियति दरकार। निश्चित भाबरे जेतेबेले विवाह होउची नारी सहित गुरुसुधि रहिबा नियति दरकार। आमे आलोचना आगु कहरी अनेक किछि करिबा किंतु आम सहित जने कलर जोडी हि जाइछन्ती वर्तमान, आमे प्रथमे कॉल टी रिसीव करिनबा। हेलो हेलो मैडम, नमस्कार। नमस्कार आज्ञा, के कहउछन्ती? मु तपस्विनी बात कहउछी। तपस्विनी मैडम कोठु कहउछन्ती आपण? बरगढ़ डिस्ट्रिक्ट। बरगढ़ डिस्ट्रिक्ट रु कहते लव को लेकिन बा रिलेशनशिप को लेकिन बा मैरिज को लेकिन आप मन में कौन प्रश्न अच्छी बा कौन समस्या अच्छी आप समाधान चाहते आम को जहां तो क्या बाहर संपर्क झीआरी ना कह अंजलि दास झीआरी जन्म तारीख पचिश बार उन्नीस तेयानबे जन्म स्थान अटाबीरा आज्ञा समय कही परिबे संध्या पांचटा पचिश मिनिट रे ठीक अच्छे। मैडम झीअरी बाहाघर को लेकिन चिंतित अच्छा केमती हम तार विवाह लव मैरेज हम ना अरेंज मैरेज हम कौटी हम एम अनेक प्रश्न थाए नॉर्मली मन रे पचारिदेली आप तांको झियरी विषय जानवा को चाहते सब सब कौन सी भी जिनस हो लग्न अनुसार महादशा हूँ सबुठ बड़ गुरुत्वपूर्ण। वर्तमान जो समय चली निश्चय भाव में भल महादशा चली मंगल चली महादशा सात वर्ष महादशा 2014 मसीह आरंभ होती जोटा कि 21 मसीह पर्यंत रहा बहुत विषय में जी कह नाटक ढंगी बहुत नाटक ढंगी सहित घर
ଯେଉଁଟା ରହୁଛି ପୂର୍ବ ଏବଂ ଦକ୍ଷିଣ କୋଣ ରହୁଛି, ଅଗ୍ନିକୋଣ ଯେଉଁଟାକୁ ଆମେ କହୁଛନ୍ତି, ସେଇ ଦିଗରେ ବିଭାଘର ନିଶ୍ଚୟ ଭାବରେ ହେବ। ଏବଂ ବିଭାଘର ସମୟ କହିବି 2020 ମସିହାର ଫାର୍ଷ୍ଟ ହାଫ୍, ଯେଉଁଟାକି ଜାନୁଆରୀରୁ ଜୁନ୍ ଭିତରେ ଫାର୍ଷ୍ଟ ହାଫ୍ରେ ନିଶ୍ଚୟ ଭାବରେ ବିଭାଘର ହେଇଯିବ। ମଙ୍ଗଳଙ୍କର ଚାଲିଛି ମହାଦଶା, କ'ଣ କରିବା ଉଚିତ ସେ ଗୋଟେ ନାରୀର ଜାତକ ଏବଂ ତା ସହିତ ଲଗ୍ନାଧିପତିଙ୍କର, ଲଗାତାର 43 ଦିନ ମାଟିକୁ ପ୍ରଣାମ କରିବେ। ଯେଉଁ ମାଟି ରହିଲା, ଇଏ ଯେତେ ଆମର ପୃଥିବୀରେ ଯେତେ ମାଟି ଭୂମି ରହିଲା, ମଙ୍ଗଳ ହେଉଛନ୍ତି ଭୂମିପୁତ୍ର, ଏବଂ ତା ସହିତ ଗୋଟେ ନାରୀର, ଯେମିତି କହୁଥିଲି କି ନାରୀର ଜୀବନରେ ମଙ୍ଗଳ ହିଁ ହେଉଛନ୍ତି, ଯିଏକି ବିଶେଷ ଭାବରେ ତାଙ୍କର ପାର୍ଟନର ପକାଇଥାନ୍ତି, ଭଲ ପାଇବା ଦେଇଥାନ୍ତି। ତେଣୁ ଲଗାତାର 43 ଦିନ କେବଳ ପୁରା ଖାଲି ମାଟିରେ ସାଷ୍ଟାଙ୍ଗ ପ୍ରଣାମ ତ କଲେ ବହୁତ ଭଲ ରହିବ, ନହେଲେ ମଥାକୁ ଲଗାଇକି ପ୍ରଣାମ କରିବେ ଲଗାତାର 43 ଦିନ। ଆଉ ତାଙ୍କର ସାଙ୍ଗମାନଙ୍କୁ ତାଙ୍କ ନିଜ ହାତରେ ମଙ୍ଗଳବାର ଦିନ ମିଠା ଖୁଆଇବେ। ମିଠା ଭିତରେ ଧଳା ମିଠା ନୁହେଁ, ଗୋଲାପଜାମୁ ଖୁଆଇଲେ ବହୁତ ଭଲ ରହିବ। ଏ ଦୁଇଟି ଉପାୟକୁ ତାଙ୍କୁ କରନ୍ତୁ ଏବଂ ମା ମଙ୍ଗଳାଙ୍କର ଆରାଧନା କରନ୍ତୁ। ଚୈତ୍ର ମଙ୍ଗଳବାର ବି ଚାଲିଛି, ମଙ୍ଗଳବାର ବ୍ରତ କରନ୍ତୁ। ଏବଂ ତା ସହିତ ଗ୍ରାମ ଦେବତୀ ଯେଉଁ ଅଛନ୍ତି, ଗ୍ରାମ ଦେବତୀଙ୍କୁ ନିଶ୍ଚୟ ଭାବରେ ଥରେ ମାଙ୍କୁ କୌଣସି ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଭଲ ରହିବ। ଯେଉଁ ଦିଗ କହିଲି, ଯେଉଁ ସମୟ କହିଲି, ସେ ସମୟକୁ ଅପେକ୍ଷା କରନ୍ତୁ। ସମୟ ପୂର୍ବରୁ ତ କିଛି ହେଇନଥାଏ, ଉପଯୁକ୍ତ ସମୟ ଆସିଲେ, ଯେମିତି କୁହାଯାଏ ଠିକ୍ ସମୟ ଆସିଲେ ବିବାହ କେହି ଅଟକେଇ ପାରିବେ ନାହିଁ। ଆଉ ଉପଯୁକ୍ତ ସମୟ ଆସିଲେ ଆପଣଙ୍କର ଝିଆରୀର ନିଶ୍ଚିନ୍ତ ଭାବରେ ମନ ପସନ୍ଦର ଜାଗାରେ ବାହାଘର ହବ, ବହୁତ ଭଲରେ ଖୁସିରେ ସେ ରହିବ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ କଲ୍ କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯଦି ଲଭ୍କୁ ନେଇକି, ମ୍ୟାରେଜ୍କୁ ନେଇକି କିଛି ପ୍ରଶ୍ନ ଅଛି ବା କିଛି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି ଆଉ ସେ ସମସ୍ୟାର ସମାଧାନ ଚାହୁଁଛନ୍ତି, ବାଟ ଖୋଜୁଛନ୍ତି, ତାହେଲେ ଆମକୁ ଆମର ଟିଭିର ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସ୍କ୍ରଲିଂ କରାଯାଉଛି, ସେଇ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ପାଆନ୍ତୁ। ଗୋଟେ ଝିଅଟିଏ ଯେତେବେଳେ ବାହା ହେଇକି ଆସୁଛି, ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟେ ଆଶା ରହୁଛି ଯେ ଯାହା ହଉ ଆମ ଘରରେ ବି ପରିବର୍ତ୍ତନ ହେଇଯିବ, ଆମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ତେବେ ସେ ଯେଉଁ ଆଶାଟି ରହେ ମୋଷ୍ଟଲି ଝିଅମାନଙ୍କ କ୍ଷେତ୍ରରେ କାହିଁକି ରହେ? କିଏ କେବେ କୁହନ୍ତିନି ଯେ ଝିଅଟା ବାହା ହେଇଗଲା, ପୁଅଟା ଆମର ଜୋଇଁ ହେଲା, ଆମ ଘରର ଭାଗ୍ୟ ପରିବର୍ତ୍ତନ ହବ? ଝିଅ ପୁରା ଚାଲିଗଲା, ଅନ୍ୟ ଏକ ଗୋତ୍ରକୁ ଚାଲିଗଲା। ଯେତେବେଳେ ଝିଅ ତାର ମା ବାପା ଭାଇ ଭଉଣୀଙ୍କ ସହିତ ଥିଲା, ସେତେବେଳେ ସିଏ ବିବାହ କରିକି ଆଉ ଏକ ଗୋତ୍ରକୁ ଚାଲିଯାଉଛି। ସେଥିପାଇଁ ପୁଅଟା ତ ଆସୁନି ନା, ତ ଝିଅ ଚାଲିଯାଉଛି ତାଙ୍କ ଘରକୁ, ତ ସେମାନଙ୍କ ଭିତରେ ସେଥିପାଇଁ ଗୋଟେ ଭଲ ବଣ୍ଡିଂ ରହେ କି ଯେଉଁ ଝିଅର ବିବାହ ପରେ ସେମାନଙ୍କ ଘରେ ବହୁତ ଭଲ ପରିବର୍ତ୍ତନ ହେଇଛି, ବା ପୁଅର ଚାକିରିରେ ଉନ୍ନତି ହେଇଛି, ବା ପୁଅର ବିଜନେସ୍ରେ ଉନ୍ନତି ହେଇଛି, ତାହାଦ୍ୱାରା ସେମାନଙ୍କର ଗୋଟେ ମାନସିକତାର ଚେଞ୍ଜେସ୍ ଆସେ ଆଉ ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରହେ କି? ହଁ, ନିଶ୍ଚୟ ଭାବରେ ଯେତେବେଳେ ଅଟୋମେଟିକ ତା ଜଣା ପଡ଼ିଯିବ ନା, ଯେତେବେଳେ କ'ଣ ଥିଲା ଆଉ କ'ଣ ହେଲା, ସେତେବେଳେ ଯେତେବେଳେ ଗୋଟେ ଝିଅ ଆସୁଛି, ତା ଭିତରେ ଗୋଟେ ପରିବର୍ତ୍ତନକୁ ନିଶ୍ଚୟ ଅନୁଭବ କରିପାରୁଥିବେ ସେ ପରିବାରର ସମସ୍ତେ, ତାଙ୍କର ହଜବ୍ୟାଣ୍ଡ ହୁଅନ୍ତୁ, ଶାଶୁ ଶ୍ୱଶୁର ସମସ୍ତେ ଯିଏ ବି ଥିବେ, ଗୁରୁଜନ ଥିବେ, ବା ନିଶ୍ଚୟ ଅନୁଭବ କରିପାରିବେ କ'ଣ ଥିଲା ଆଉ କ'ଣ ହେଲା। ସେଥିପାଇଁ ଯେତେବେଳେ ବିବାହ ବି କରୁଛନ୍ତି, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ସମସ୍ତଙ୍କୁ, ଯେତେବେଳେ ପୁଅର ବିବାହର କରୁଛନ୍ତି ବା ଝିଅର ବିବାହର କରୁଛନ୍ତି, ବିଶେଷ ଭାବରେ ଯଦି ଝିଅର ବିବାହର କରୁଛନ୍ତି, ଝିଅ ଯେତେବେଳେ ଗୋଟେ ପରିବାରକୁ ପୁରା ଛାଡ଼ିକି ଆଉ ଗୋଟେ ପରିବାରକୁ ଯାଉଛି, ଆଉ ଗୋଟେ ନୂଆ ପରିବାରକୁ ଆପଣଉଛି, ସେତେବେଳେ ଗୁରୁଶୁଦ୍ଧି ରହିବା ନିହାତି ଦରକାର। ଗୁରୁଶୁଦ୍ଧିରେ ହିଁ ବିବାହ କରିବା ଦ୍ୱାରା ଯେତେବେଳେ ଆମର ଗୋଟେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେଇଥାଏ, ବୃହସ୍ପତି ହିଁ ସେଇଟା ବିଶେଷ ଭାବରେ ମାଙ୍ଗଳିକ ଶୁଭ କାର୍ଯ୍ୟକୁ କରାଇଥାନ୍ତି। ଯେତେବେଳେ ଶୁଭ ସମୟରେ ଗୋଟେ ବିବାହଘର କରାଯାଏ, ସେତେବେଳେ ସେଠିକି ଗଲା ପରେ, ଝିଅ ଗଲା ପରେ ତାର ନିଜର ପରିବର୍ତ୍ତନ ହେବା ସହିତ ତାର ହଜବ୍ୟାଣ୍ଡଙ୍କର, ପରିବାରର, ଶାଶୁ ଶ୍ୱଶୁର ଯେଉଁମାନେ ରହିଲେ, ଘରର ଉନ୍ନତି ପରିବର୍ତ୍ତନ ହେଇଥାଏ, ଯେଉଁଟାକି ଶୁଭ ହେଇଥାଏ। ସେଥିପାଇଁ ବାହାଘର ପୂର୍ବରୁ ଗୋଟେ ଡେଟ୍ ଫିକ୍ସ କରାଯାଏ ବା ଜାତକ ଦେଖିକି ଦିନଟି ସ୍ଥିର କରାଯାଏ, ଦିନ ସ୍ଥିର କରାଯାଇଥାଏ। ଏବଂ ତା ସହିତ ତାର ବି ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ଆମେ ସେଇଟା ତ କେବେ କହିବି, କିନ୍ତୁ ମୁଖ୍ୟ କଥା ହେଉଛି, ଗୋଟେ ହେଉଛି ନବମ ଭାବକୁ ମେଳକ କରାଯିବା କଥା ନିହାତି ଭାବରେ, ଏବଂ ତା ସହିତ ଗୁରୁଶୁଦ୍ଧି ବି ରହିବା ଦରକାର। ଆଉ ଗୋଟେ କଥା ହେଉଛି, ପୁଅ ହଉ ବା ଝିଅ ହଉ, ତାଙ୍କର ଜାତକରେ ଏଇଟା ହେଉଛି ସୁନ୍ଦର ଜିନିଷ, ଜାତକରେ ଜଣାପଡ଼ି ବି ଯିବ, ଯଦି ଗୋଟେ ପୁଅର ଜାତକରେ ସପ୍ତମ ଭାବର ଅଧିପତି ନବମରେ ରହୁଛନ୍ତି, ତେବେ ନିଶ୍ଚୟ ଭାବରେ ସେ କୌଣସି ଡାଉଟ୍ ନାହିଁ, ସେ ପୁଅର ବିବାହ ପରେ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହେବ। ଯଦି ସପ୍ତମ ଅଧିପତି ନବମକୁ ଆସୁଛନ୍ତି, ସପ୍ତମ ହେଲା ଏମିତି ବି ଦେଇ ଆମେ ଦେଖିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେନ୍ଦ୍ର, ଲଗ୍ନ ଚତୁର୍ଥ ସପ୍ତମ ଦଶମ ହେଲା କେନ୍ଦ୍ର, ଲଗ୍ନ ପଞ୍ଚମ ନବମ ହେଲା କୋଣ, ସପ୍ତମ ହେଲା ଏକ କେନ୍ଦ୍ର। ଯେତେବେଳେ କେନ୍ଦ୍ରର ଅଧିପତି କୋଣକୁ ଆସୁଛନ୍ତି, ଡବଲ ରେଜଲ୍ଟ ଦିଅନ୍ତି। ତ ସପ୍ତମ ଭାବ ଯିଏକି ଆସିକି ନବମ ଭାବରେ ବସିଛନ୍ତି, ଧର୍ମ ଜାଗାରେ ବସିଛନ୍ତି, ପତ୍ନୀ ବି ଧାର୍ମିକ, ପୂଜା ପାଠ ସମସ୍ତଙ୍କୁ ସମ୍ମାନ ଦେବା, ଆଉ ବି ବହୁ ଜଣ ଦେଖନ୍ତି, ଦେଖିବେ ସେମାନେ ବି ଆଶା କରନ୍ତି ଆମ ଘରର ଗୁରୁଜନମାନଙ୍କୁ ଏ ବୋହୂଟି ଆମକୁ ସମ୍ମାନ ଦଉ, ଶ୍ରଦ୍ଧା କରୁ, ସେବା ଶୁଶ୍ରୂଷା ମଧ୍ୟ କରୁ।
ଦେଖିବେ ସେଇମାନଙ୍କ ଜାତକରେ ଯଦି ସପ୍ତମ ଅଧିପତି ନବମରେ ରହିଲେ ଏବଂ ସପ୍ତମ ଭାବର ଅଧିପତିଙ୍କର ବି ଚାଲିଥିବ ମହାଦଶା ବା ସେଇ ଗ୍ରହଙ୍କର ମହାଦଶା ଚାଲିଥିବ, ତେବେ ନିଶ୍ଚୟ ଭାବରେ ବୋହୂଟି ଆସିଲା ପରେ ପରିବର୍ତ୍ତନ ହୋଇଥାଏ, ପରିବାରରେ ପରିବର୍ତ୍ତନ ହୋଇଥାଏ ଏବଂ ତାଙ୍କ ବିଶେଷ ଭାବରେ ତାଙ୍କ ପାର୍ଟନରର ତ ବହୁତ ଉନ୍ନତି ହୋଇଥାଏ, ଚାକିରିରେ ପ୍ରମୋସନ ହଉ, ଯଦି ବ୍ୟବସାୟ ବାଣିଜ୍ୟ ଥିବ ସେଥିରେ ବି ବିଜନେସ୍ ବହୁତ ବଢିଯିବ, ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ବଢିଥାଏ। ଆଉ ଗୋଟେ କଥା ହେଉଛି ଦେଖିବେ ସେ ଜିନିଷ ସେଇଟା ହେଉଛି ତ ଥାର୍ଡ କଥା ରହିଲା। ଆଉ ଗୋଟେ କଥା ହେଉଛି ଯେତେବେଳେ ମହାଦଶା ଚାଲିଥିବ ଆଉ ପ୍ରତ୍ୟନ୍ତରରେ ବା ଅନ୍ତର୍ଦଶାରେ ସପ୍ତମ ଭାବ ସହିତ କନେକ୍ସନ୍ ଥିବ ସେତେବେଳେ ବି ବିବାହ କରିବା ଦ୍ୱାରା ବି ବହୁତ ଭଲ ହୋଇଥାଏ। ଏଇଟା ବି ଗୋଟେ ପାର୍ଟ ରହୁଛି କି ଯେତେବେଳେ ସପୋଜ ତୁଳା ଲଗ୍ନ ଅଛି, ମଙ୍ଗଳ ମହାଦଶା ଚାଲିଛି ସପ୍ତମାଧିପତିଙ୍କର, ମଙ୍ଗଳଙ୍କର ଚାଲିଛି ମହାଦଶା, ସେ ସମୟରେ ବିବାହ ଭଲ ରହିବ। ବା କୌଣସି ବୁଧଙ୍କର ଚାଲିଛି ମହାଦଶା, ସପ୍ତମଙ୍କର ପ୍ରତ୍ୟନ୍ତର ଆସିଲା, ସେ ସମୟରେ ବି ବିବାହ କଲେ ବି ସେ ଯାଇକି ସେ ଜାଗାରେ ନିଜେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆମେ ବିବାହ ସ୍ଥିର କରୁଛନ୍ତି ତା ପୂର୍ବରୁ ଜାତକ ନିହାତି ଭାବରେ ମିଳେଇ ଦେବା ଦରକାର, ଆଉ କୋଉ ସମୟରେ ବିବାହ କରୁଛନ୍ତି ବା ସେ ସମୟ ଉପଯୁକ୍ତ ସମୟ ବା ଗୁରୁଶୁଦ୍ଧି ସମୟ ହେବା ନିହାତି ଦରକାର। ଏ ବିଷୟରେ ଆଗକୁ ଆହୁରି ଅନେକ କିଛି ଆଲୋଚନା କରିବା ମ୍ୟାଡମ୍, କିନ୍ତୁ ତା ପୂର୍ବରୁ ଆମେ ଗୋଟେ କଲ୍ ନେଇଯିବା। ହ୍ୟାଲୋ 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 ହଁ ଆଜ୍ଞା ନମସ୍କାର, କିଏ କହୁଛନ୍ତି? ଆଜ୍ଞା ଦିଲ୍ଲୀପ ବାବୁ କୁହନ୍ତୁ, କଣ ରହିଛି ଲଭକୁ ନେଇକି ଆପଣଙ୍କର ପ୍ରଶ୍ନ? ଆକ୍ଚୁଆଲି ମୋର ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ ସେ ବିଷୟରେ ଜାଣିବାର ଥିଲା। ଆଜ୍ଞା ଠିକ୍ ଅଛି, ଆପଣ ପ୍ରଥମେ ଆପଣଙ୍କର ପୁରା ନାଁଟି କୁହନ୍ତୁ। ଦିଲ୍ଲୀପ କୁମାର ବିଶ୍ୱାଳ। ଦିଲ୍ଲୀପ କୁମାର ବିଶ୍ୱାଳ, ଜନ୍ମସ୍ଥାନ କଟକ। କଟକରେ ସମୟ କହିପାରିବେ? ଆଜ୍ଞା ସମୟ କୋଉ ସମୟରେ ଆପଣ ଜନ୍ମ? ସମୟ 6:41 AM। 6:41 AM ଆଉ ଡେଟ୍ ଅଫ୍ ବାର୍ଥ? 3rd July 1988। ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଲଭ୍ ମ୍ୟାରେଜ୍ କରିବେ କିମ୍ବା ଆରେଞ୍ଜ ମ୍ୟାରେଜ୍ କରିବେ, କାହାକୁ ଲଭ୍ କରୁଛନ୍ତି କି? ପ୍ରଥମେ ମୋର ପ୍ରଶ୍ନ ଜନ୍ମର ସମୟଟା ଓକେ, ଜନ୍ମର ସମୟଟା ଆଉ ଥରେ ଟିକେ କହିଦିଅନ୍ତୁ। 6:41 AM ସକାଳ। ଆଜ୍ଞା ହଁ, ମୁଁ ଆପଣଙ୍କୁ ପଚାରିବାକୁ ଥିଲି ଯେ ଆପଣ କାହାକୁ ଭଲ ପାଉଛନ୍ତି? କୌଣସି ଧର୍ମ ସ୍ଥାନରୁ ବା କୌଣସି ଶିକ୍ଷା ଅନୁଷ୍ଠାନ ଏଇ ଭାବରୁ ତାଙ୍କର ଚିହ୍ନା ପରିଚୟ ହେଇଥିବ, କାରଣ ପଞ୍ଚମ ଅଧିପତି ନବମ ଭାବେ ରହୁଛନ୍ତି, ନିଶ୍ଚୟ ଭାବରେ ଲଭ୍ ମ୍ୟାରେଜ୍ ହିଁ ଆସୁଛି ଜାତକ ଭାବରୁ ହେଇଥିବ, ଚାଲିଛି ବର୍ତ୍ତମାନ ଯେଉଁ ସମୟ ଚାଲିଛି ଇଏ ବି ବହୁତ ବଢିଆ ସମୟ ଚାଲିଛି ତାଙ୍କ ପାଇଁ ବି, ବହୁତ ତାଙ୍କର ବିବାହର ଉପଯୁକ୍ତ ସମୟ, ବିବାହର ପୂର୍ଣ୍ଣ ଭାବରେ ଉପଯୁକ୍ତ ସମୟ ଏବଂ ତା ସହିତ ତାଙ୍କ ଭାଗ୍ୟରେ ବି ପରିବର୍ତ୍ତନ, ଆମେ ଯୋଉ ଭାଗ୍ୟ କଥା ଏବେ କଥା ହଉଥିଲେ, ନିଶ୍ଚୟ ଭାବରେ ବହୁତ ଭଲ ସମୟ ଚାଲିଛି, 2025 ପର୍ଯ୍ୟନ୍ତ ରହିବ, ଆପଣଙ୍କର ଯାହାକୁ ପସନ୍ଦ କରିଛନ୍ତି ନିଶ୍ଚୟ ଭାବରେ ତାଙ୍କୁ ପାଇପାରିବେ। କିଛିଟା ତ ଏମିତି ବାଧା ଏବଂ କିଛିଟା କଷ୍ଟ ଆସିବ ଏବଂ ତା ସହିତ କେହି ବିବାଦ ଭିତରକୁ ଆସିବ ଏ ଜିନିଷ ସାମାନ୍ୟ, କିନ୍ତୁ ଆପଣଙ୍କର ଚେଷ୍ଟା କରନ୍ତୁ, ଆପଣଙ୍କର ପସନ୍ଦର ବିବାହ ଅଛି ଆପଣଙ୍କ ଜାତକରେ। ହଁ ବହୁତ ଭଲ କଥା କହିଲେ, ବର୍ତ୍ତମାନ ସମୟ ହେଉଛି ଉପଯୁକ୍ତ ସମୟ, ଏହି ସମୟରେ ଆପଣ ବିବାହ ନିଶ୍ଚିନ୍ତ ଭାବରେ କରିବେ ଆଉ ଲଭ୍ ମ୍ୟାରେଜ୍ ହିଁ କରିବେ, ଯାହାକୁ ପସନ୍ଦ କରୁଛନ୍ତି ତାକୁ ହିଁ ବିବାହ କରିବେ, ଆଉ ବିବାହ ପରେ ଆପଣଙ୍କର ଭାଗ୍ୟରେ ବହୁତ ପରିବର୍ତ୍ତନ ହେବ। ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ନିଶ୍ଚିନ୍ତ ଭାବରେ ପାଇଯାଇଥିବେ, ଆମକୁ ନିଶ୍ଚୟ ଆପଣଙ୍କୁ ବିବାହରେ ଇନଭାଇଟ୍ ମଧ୍ୟ କରିବେ। ତେବେ ହଁ ତା ପୂର୍ବରୁ ଆସନ୍ତୁ ଏଇ କଲ୍ଟି ପ୍ରଥମେ ନେଇଯିବା। ହ୍ୟାଲୋ ହଁ ଆଜ୍ଞା ନମସ୍କାର, କିଏ କହୁଛନ୍ତି? କିଏ କହୁଛନ୍ତି ଆଜ୍ଞା? ମୋନାଲିସା ସାମଲ କହୁଛନ୍ତି, କୋଉଠୁ କହୁଛନ୍ତି? କଟକରୁ। କଣ ରହିଛି ଆପଣଙ୍କର ପ୍ରଶ୍ନ ବା କଣ ଜାଣିବାକୁ ଆପଣ ଚାହୁଁଛନ୍ତି? ଆଜ୍ଞା ଭଦ୍ରକରୁ କହୁଛନ୍ତି, ଠିକ ଅଛି, ଆପଣଙ୍କର କଣ ପ୍ରଶ୍ନ ରହିଛି, କଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଆମକୁ। 7/12/1999। ଠିକ ଅଛି, ଆଉ ସମୟ? ଆଷାଢ଼ ମାସ। କୋଉ ସମୟରେ ଜନ୍ମ ହେଇଥିଲେ ଟାଇମଟା କୁହନ୍ତୁ? କେତେଟା?
दिन चारिटारे आउ स्थान जन्मस्थान कहि परिबे गाँव में जन्म होते भद्रक रे ठीक अच्छे आप लव मैरेज करने को चाहते ना अरेंज मैरेज करने को चाहते लव मैरेज करने को चाहते क्या लव कर भल पा क्या कते वर्ष हो गला भल पाइबा एबे नुआ नुआ भल पा नुआ नुआ भल पा अच्छा बहुत बढ़िया नुआ ना से भल पाऊ से भल पाइबा को गोटे साकार रूप देवा चाहते फास्ट कथा से बहुत विषय जानवाक चाहते बहुत तो हम कि बर्तमान निकट भविष्य में बहुत हबार प्रश्न ना अच्छा कि जातक लव म्यारेज अच्छी तार कारण भी मुझे वृष लग्न रोच पंचम भाव अधिपति जे कि बुध सप्तम अच्छा पंचम भाव अधिपति जिते सप्तम को आसी था से फास्ट पसंद तापर विवाह पंचम अधिपति सप्तम को आसे लव म्यारेज होता है जतक कि समस्या भितर आसवाह पर वैवाहिक जीवन मध्यम धन रु निकट भविष्य में बहुत हबार ना चली बर्तमान ये चली केतुंर महादशा चली ये महादशा 2025 मसीहा पर्यंत रहा तो 2025 पर जाकि विवाह हम 2025 कथा नुह ये महादशा रचिश मसीह पर्यंत रु कह 25 पर विवाह करवाटा भल कारण आउ गोटे कथा हूँ जिते बड़े ये केतुंर महादशा चलो कौन सी एक अजणा जिनस हठात भाव में सामना को आसी जाए आसीजीवर भी रही केतुं भगवान गणेश को पूजा करूँ निकट बहुत समय ही ना बर्तमान केतुंर महादशा पर शुक्र महादशा बहुत करवाटा मो मत भल रहीत जोटा कि चाहे जानवा को चाहते पसंद रहा अच्छे कि नहीं जतक पसंद रहा अच्छे आपण आशा करूँ निश्चिंत भाव में निजर उत्तर पाई आपत लव म्यारेज ही करेंगे किंतु वर्तमान समय आपण उपयुक्त आदो नुहे 2025 पर विवाह चेष्टा करूँ निश्चिंत भाव एक सुखी दाम्पत्य जीवन आप अतिबात करेंगे धन्यवाद आम सहित कल जोड़ी होती तेज मैडम आम जमी आलोचना करूँ विवाह पर भाग्य परिवर्तन अनेक समय देखा जाए जे पुओटे बाहाघर पूर्व बहुत खराब कार्य लिप्त थाए जमीक बहुत खराब अभ्यास लिप्त थाए ड्रिंक करुए स्मोक करुए खराब सांगसाथी थाए कि जो बाहाघर हो जाए सडनली भितर बहुत चेंजेस आसी जाए से गोटे डिसिप्लिन लाइफ मेंटेन करे बहुत मैच्युरी भितर आसी जाए गोटे रेस्पनसबिलिटी आसी जाए ताकू भी आम कौन भाग्य परिवर्तन कह निश्चय भाव जदि से जिनसा जदि बहुत पूर्व होवाह पर कहीं निश्चय गोटे झील आसला पर हीला तो से क्षेत्र में भी कहुपर जो गोटे झीर जन्मकुंडली जो भाई भाव में तार अच्छा जी तार सप्तमाधिपति भी बहुत भल आ गोटे कथा कह जी सप्तमाधिपति झीर जातक जदि भलि थे निश्चय ताक गोटे भल हजबैंड मिल तेणी सी जिते खराब बाट को जाइ था कहीं सी आस भल मिल तेणु जदि गोटे झीर जातक भी जिते बड़े जातक मेलक हो जातक देखुं बहु जातक को मेलक कर दिंती किंतु स्थिति देखती आयु भाव को देखा कथा भाग्य को देखा कथा सप्तमाधिपति के भाव में अच्छा भी देखा कथा जदि झीर जातक भी सप्तमाधिपति बहुत भल भाव अच्छा तेरे जेहेतु झीर जातक अच्छी गोटे भल स्वामी मिल तेणु तार जावा पूर्व पुओ जिते खराब होता है ना कहीं ताकु तो भल मिल तेणु सी गला निश्चय भल मिल तेणु तेणु निश्चय भाव में भल हो सप्तम भाव ग्रह स्थित अनुसार जना पड़े आउ गोटे कथा सप्तम भाव ग्रहर स्थित सहित आउ गोटे कथा देखिए सप्तम भाव स्थान ठारु भी केते दूर अच्छा सप्तमाधिपति स्थान जदि रही नवम रे यहाँ हूँ स्थान ठारु तृतीय है जदि सप्तमाधिपति स्थान ठारु तृतीय रही नवम है तेणु सेटा भी देखा पड़ो कि क्यों स्थान ठारु केते दूर अच्छा स्थान ठारु द्वितीय कि तृतीय चतुर्थ रे पंचम षष्ठ सप्तम अष्टम नवम दशम एकादश द्वादश क्यों भाव अच्छा से भावर भी जना पड़ कि ये झी गला पुअर भी केते उन्नति होती केते खराब बाटर से केते भल बाट को आसी पड़ी सब से कुंडली भितर आउ अनेक समय मध्य देखा जाए जदि झीओटी चाकरी करी उभय पु झी चाकरी अच्छा झीओटी तार सबुतक सैलरी पुओ को दे दौसी पूरा कंप्लीटली डिपेंडेंट सब दे देकी निजे मागी की तार ठरे सही सही हूँ गोटे बड़े सुंदर प्रश्न पचारे बहुत जन अच्छा झील मैंने अच्छा जो मैंने समस्त समस्त संपत्ति जहाँ सी तर आय था जहाँ जब करूँ जहाँ भी बिजनेस करूँ जहाँ भी अर्थ थाए हस्बैंड को सब दिखती सहीटा केवल जदि गोटे पुरुष
ଜଣଙ୍କର ଜାତକରେ ସପ୍ତମାଧିପତି ଅଷ୍ଟମରେ ରହିଲେ ନୋ ଡାଉଟ୍ ସ୍ତ୍ରୀ ଠାରୁ ମିଳିବ, ଯୋଉ ବାଟେ ହେଲେ ମିଳିବ, କେମିତି ନା, କାରଣ ସପ୍ତମର ଦ୍ୱିତୀୟ ହେଲା ଅଷ୍ଟମ, ସବୁବେଳେ ଦ୍ୱିତୀୟଟା ହେଉଛି ଧନ, ସ୍ୱ ଅର୍ଜିତ ଧନ, ଦ୍ୱିତୀୟଟା ହେଲା ଧନ। ସେମିତି ଅଲଗା ଭାବ ବି ଅଛି, ସନ୍ତାନ ଭାବ ଅଛି, ମା ବାପାଙ୍କ ଭାବ ଅଛି, କିନ୍ତୁ ଆଜି ଏଇଟା ଆମେ କହୁଛି କି ଯଦି ଗୋଟେ ପୁଅର ଜାତକରେ ସପ୍ତମ ଅଧିପତି ଅଷ୍ଟମ ସ୍ଥାନରେ ରହୁଛନ୍ତି, ଗୋଟେ ଭାବରୁ ତ ଆପଣ ବାରଟା ବିଷୟ ଜାଣିବେ, ଆପଣ ଭାବିବେ କି ଅଷ୍ଟମ ଭାବ ଗୋଟେ ଖରାପ ଜାଗା, ବାରଟା ଭିତରୁ ଇଏ ତ ଗୋଟିଏ ସୁନ୍ଦର ଭାବ ଯୋଉଟାକି ସମ୍ପତ୍ତିଟା ମିଳିବ। ସପ୍ତମର ଅଷ୍ଟମ ହେଲା ଆୟଟା, କେତେ ଇନକମ ତାଙ୍କର, ସପ୍ତମ ଅଧିପତି ଅଷ୍ଟମରେ ଅଛି ମାନେ ନିଶ୍ଚୟ ଭାବରେ ତାଙ୍କର ପତ୍ନୀଙ୍କ ଠାରୁ ସମ୍ପତ୍ତି ତାଙ୍କୁ ମିଳିବ। ଆଚ୍ଛା, ବହୁତ ଭଲ କଥା କହିଲେ। ଆଜିର ଆମର ଆଲୋଚନାରେ ଆମେ ଜାଣିବାକୁ ପାଇଲେ ଯେ ଜଣଙ୍କର ଭାଗ୍ୟ ଆଉ ଜଣଙ୍କୁ କେତେ ପ୍ରଭାବିତ କରେ ବା କେତେ ଡୋମିନେଟ୍ କରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ସମୟ ଦେଇଥିବାରୁ, ଏତେ ସୁନ୍ଦର ଟପିକ୍ ଉପରେ ଡିସ୍କସନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟେ ଆଶା ଥାଏ ଯେ ଯେତେବେଳେ ଘରକୁ ବହୁଟିଏ ଆସିବ ସେତେବେଳେ ଆମ ଘରରେ ବହୁତ କିଛି ପରିବର୍ତ୍ତନ ହେବ, ଆମର ଭାଗ୍ୟରେ ପରିବର୍ତ୍ତନ ହେବ। ଯେମିତିକି ମ୍ୟାଡ଼ାମ୍ କହିଲେ, ଆୟ କ୍ଷେତ୍ରରେ ମଧ୍ୟ ଆମର ଉନ୍ନତି ହେବ, କୌଣସି ନା କୌଣସି ସ୍ଥାନରୁ ଆମର ଆୟ ବଢ଼ିବ, ଏହା ସହିତ ସମାଜରେ ସୋସାଇଟିରେ ଆମର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିବ, ଆଉ ଏସବୁର ପ୍ରଭାବ ପଡ଼ିଥାଏ ଗ୍ରହ ନକ୍ଷତ୍ରଙ୍କ କାରଣରୁ। ଯଦି ପୁଅ ଝିଅର ଗ୍ରହ ନକ୍ଷତ୍ର ଷ୍ଟ୍ରଙ୍ଗ୍ ଥାନ୍ତି ବା ଭଲ ସ୍ଥାନରେ ଥାନ୍ତି, ଉଚ୍ଚ ସ୍ଥାନରେ ଥାନ୍ତି, ନିଶ୍ଚିନ୍ତ ଭାବରେ ଦୁଇ ଜଣଙ୍କ ଗ୍ରହ ନକ୍ଷତ୍ର ଦୁଇ ଜଣଙ୍କୁ କମ୍ପ୍ଲିକେଟ୍ କରିଥାନ୍ତି। ତେବେ ସମୟ ହୋଇଯାଇଛି ଆଜିର ଏହି କାର୍ଯ୍ୟକ୍ରମକୁ, ଆଜିର ଏହି ଆଲୋଚନାକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।